ବିବାଦରେ ଓ ହବ୍ର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଓମକାର ରାୟ। ଦୁର୍ନୀତି ଅଭିଯୋଗରେ ବିଭାଗୀୟ ତଦନ୍ତ ଚାଲିଥିବା ବେଳେ ବାବୁଙ୍କ ଦୁଃସାହସ। ଅବସର ନେଇଥିବା ଅଧିକାରୀଙ୍କୁ ପୁନଃ ଥଇଥାନ ପାଇଁ କରୁଛନ୍ତି ବଡ଼ ଚକ୍ରାନ୍ତ। ପୂର୍ବତନ ପ୍ରଶାସକଙ୍କ ମତ, ଓମକାରଙ୍କ ମନରୁ ଉତୁରି ନାହିଁ ବାବୁ ରାଜର ହ୍ୟାଙ୍ଗଓଭର। କୋଟି କୋଟି ଟଙ୍କାର କେଳେଙ୍କାରୀ କରିଥିବା ଅଣଓଡ଼ିଆ ଠିକା ସଚିବଙ୍କୁ ଗିରଫ କରିବାକୁ ଉଠିଲା ଦାବି। ଓହବ୍ର ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଓମକାର ରାୟ କୋଟି କୋଟି ଟଙ୍କା ଚଳୁ କରିବା ପାଇଁ ବିଜେଡି ନେତା ବିକେ ପାଣ୍ଡିଆନ ଓ ପୂର୍ବତନ ଆଇଟି ସଚିବ ମନୋଜ ମିଶ୍ରଙ୍କ ଏଜେଣ୍ଟ ସାଜିଥିବା ଏହି ବାବୁ ପୁଣି ଫସିଛନ୍ତି ବଡ଼ ବିବାଦରେ। ଓଡ଼ିଶାରେ ଷ୍ଟାର୍ଟଅପ୍ ପ୍ରତିଷ୍ଠାନରେ ବଡ଼ ଧରଣର ଦୁର୍ନୀତି କରିଥିବା ଏ ଅଣଓଡ଼ିଆ ଅଧିକାରୀଙ୍କୁ ବେଆଇନ କାମ ପାଇଁ ଦଣ୍ଡିତ କରିଛନ୍ତି ରାଜ୍ୟ ସରକାର। ଆର୍ଥିକ କ୍ଷମତା ଉପରେ ଲଗାମ ଲଗାଯାଇଛି। ସରକାରଙ୍କୁ ମିଛ ତଥ୍ୟ ଦେଇ ଅଧିକା ଦରମା ନେଇଥିବାରୁ ଟଙ୍କା ଫେରାଇବାକୁ ନିର୍ଦ୍ଦେଶ ହୋଇଛି। ବାବୁଙ୍କ ବିରୋଧରେ ବିଭାଗୀୟ ତଦନ୍ତ ଚାଲିଥିବା ବେଳେ ପୁଣି ଚଳାଇଛନ୍ତି କେଳେଙ୍କାରୀ। ଚାକିରିରୁ ଅବସର ନେଇଥିବା ବ୍ୟକ୍ତିଙ୍କୁ ପୁଣି ଥଇଥାନ କରିବାକୁ କରୁଛନ୍ତି ବଡ଼ ଚକ୍ରାନ୍ତ। ସରକାରଙ୍କ ନିୟମକୁ ବେଖାତିର କରି କାହା ସାହସରେ ଏମିତି କାରନାମା କଲେ ଓମକାର ରାୟ, ତା ସବୁଠାରୁ ବଡ଼ ପ୍ରଶ୍ନ। ଯଦି ତାଙ୍କ ଚରିତ୍ର ସେମିତି ସ୍ୱଚ୍ଛ ନୁହେଁ, ଯେମିତି କହୁଛନ୍ତି ଏସ୍ଟିପିଆଇରେ ଯେଉଁ ପୋଜିସନ୍ ଥିଲେ ସେଇଟା ବହୁତ ତଳ ପୋଷ୍ଟ ପାଇଛନ୍ତି ବହୁତ ଧମ ହିସାବରେ, ସେଥିରେ ଚିହ୍ନା ପରିଚୟ ଦ୍ୱାରା ପାଇଥିବେ। ସରକାର ବି ତାଙ୍କ ନାଁରେ ଏପର୍ଯ୍ୟନ୍ତ ମୁଁ ଶୁଣିଛି ଖାଲି ଇନକ୍ୱାରୀ ଚାଲିଛି। କ'ଣ ଇନକ୍ୱାରୀ ଚାଲିଛି, ବନ୍ଦ ହୋଇଯିବା କଥା। କାରଣ ଯେଉଁ ପୋଷ୍ଟରେ ସେ ପାଣ୍ଡିଆନ ନିଯୁକ୍ତି କରିଥିଲେ ତାକୁ କହନ୍ତି ପ୍ଲାଏବୁଲ୍ ପୋଷ୍ଟ, ମାନେ ଧରାଧରି ବା ବଳଦ ଲାଙ୍ଗୁଡ଼ ଧରିକି ପାର ହେଲାବେଳେ ନଦୀର ସେ ଏମାନେ ଯେଉଁମାନେ ବଳଦ ଲାଙ୍ଗୁଡ଼ି ପାରୁଥିଲେ ତାଙ୍କୁ ସେ ରଖିଦେଉଥିଲା ସବୁ, ଏବଂ ତାଙ୍କ ବଳଦ ଖିଆରୁ କିଛି ସେ ପାଉଥିଲେ। ତେଣୁ ସେ ଯୁଗ ଗଲା ପରେ ବି ଆପଣ ଯାହା କହିଲି ଓଲ୍ଡ ହ୍ୟାବିଟ୍ ତ ରହିଯାଇଛି, ତାଙ୍କ ଭିତରେ ରହିଯାଇଛି, ସେ ଧରା ପଡ଼ିବେ। ଏସ୍ଟିପିଆଇରେ ନିର୍ଦ୍ଦେଶକ ଥିବାବେଳେ ନିଜକୁ ଡିଜି ଦର୍ଶାଇ କୌଶଳ କ୍ରମେ ଓହବ୍ କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ପଦ ଅକ୍ତିଆର କରିଥିଲେ ଓମକାର ରାୟ। ଓହବ୍ରେ ଓଡ଼ିଆ ଉଦ୍ୟୋଗୀଙ୍କୁ କରାଯାଇଛି କ'ଣ ଠେସା? ଗ୍ରାଣ୍ଡ ନାଁରେ କୋଟି କୋଟି ଟଙ୍କାର ସ୍କାମ୍ କରିଛନ୍ତି ଏହି ଅଣଓଡ଼ିଆ ଠିକା ସଚିବ ଓମକାର ରାୟ। ଓଡ଼ିଆ ଉଦ୍ୟୋଗୀଙ୍କ ଭବିଷ୍ୟତ ସହିତ ଖେଳ ଖେଳି କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ଓମକାରକୁ କାହିଁକି ଗିରଫ କରାଯିବନି ବୋଲି ଉଠିଛି ପ୍ରଶ୍ନ। ସରକାରଙ୍କ ପାଖରେ ସେ ତଥ୍ୟ ଲୁଚେଇକରି ଦରମା ବେଶୀ ନେଇଛନ୍ତି ଏବଂ ଦୁର୍ନୀତି କରିଛନ୍ତି। ତାଙ୍କ ନାଁରେ ଫୌଜଦାରୀ ମକଦ୍ଦମାର ନିହାତି ଆବଶ୍ୟକତା ରହିଛି। ଜଣେ କର୍ମଚାରୀ କଣ୍ଟ୍ରାକ୍ଟର ଥିଲାବେଳେ ମିଛ କଥା କହିକିରି ଚାକିରି କରିଛନ୍ତି, ଦରମା ବେଶୀ ନେଇଛନ୍ତି, ପୁଣି ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି। ଏତେ ସବୁ ଘଟଣା ପରେ ତାଙ୍କୁ ଗିରଫ କରିବାର ଆବଶ୍ୟକତା ରହିଛି ଏବଂ ତାଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରିବାର ଆବଶ୍ୟକତା ଦରକାର। କାରଣ ଏଭଳି ଲୋକ ଯଦି ଓଡ଼ିଶାରେ ରହିବେ, ଓଡ଼ିଶାର ସ୍ୱାର୍ଥ ସାଧନ ହୋଇପାରିବନି। କେବେ ଟଙ୍କା ଫେରସ୍ତ କରିବେ ଓମକାର ରାୟ? କେବେ ଫିଟିବ ଓହ କେଳେଙ୍କାରୀର ଗୁମର? କେବେ ଦାଖଲ ହେବ ବିଭାଗୀୟ ତଦନ୍ତ ରିପୋର୍ଟ? କେବେ ସରକାର ନେବେ ଦୃଢ କାର୍ଯ୍ୟାନୁଷ୍ଠାନ? ତାକୁ ହିଁ ଅପେକ୍ଷା। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।